ଆଜି ବି ଭୁବନେଶ୍ୱର ପ୍ରଦୂଷଣ ମାତ୍ରା 300 ଉପରେ। ତାଳଚେର ଦେଶର ସର୍ବାଧିକ 332, ଦିଲ୍ଲୀ 240। ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷା ବିଜ୍ଞପ୍ତି ପରେ ପୁଣି ସଂଶୋଧନ। ଓଏଏସ୍, ଓଆର୍ଏସ୍ ଦରକାର ପରି ପରେ ଲେଖାଗଲା। ଆଜି ରାଜଧାନୀରେ ପଥ ଉତ୍ସବ ପାଇଁ ଦିନ 11ଟା ପର୍ଯ୍ୟନ୍ତ ମାଷ୍ଟର କ୍ୟାଣ୍ଟିନ୍ରୁ ଶ୍ରୀରାମ ମନ୍ଦିର ଛକ ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ବନ୍ଦ। ରାଜ୍ୟର ପ୍ରତି ଏନ୍ଏସି ଅଞ୍ଚଳରେ ଆଲୋକୀକରଣ ପାଇଁ 1.5 କୋଟି ଲେଖାଏଁ ଖର୍ଚ୍ଚ କରିବେ ସରକାର। ଲକ୍ଷ ଲକ୍ଷ ମିଛ ପ୍ରଦୂଷଣ ସାର୍ଟିଫିକେଟ୍ ଦିଆ ସରିଲାଣି। ବର୍ତ୍ତମାନ 100 ଭ୍ରାମ୍ୟମାଣ ଯାଞ୍ଚ କେନ୍ଦ୍ର ବାତିଲ ହେଲା। ଟାଟା ପାୱାର ପାଇଁ ଅହେତୁକ ପ୍ରୀତି। ସ୍ମାର୍ଟ ମିଟର ଲାଗିବ, ତା ପାଇଁ ରାଜ୍ୟ ରାଜସ୍ୱରୁ 735 କୋଟି ଟଙ୍କା ଏକାସଙ୍ଗେ ଦେବେ ସରକାର। କେନ୍ଦ୍ରାପଡ଼ା ରାଜନଗରରେ ମହିଳା ବିଡିଓଙ୍କୁ ଆକ୍ରମଣ, ବିଜେପି ନେତାଙ୍କ ସମ୍ପୃକ୍ତି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ଧାନ ମଣ୍ଡି ଖୋଲିବା ବିଳମ୍ବ ହେତୁ ଝାଡ଼ଖଣ୍ଡ ଦଲାଲଙ୍କୁ ଧାନ ବିକିଲେ ଚାଷୀ। ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ୍ ଆକ୍ଟିଭ୍ ଇନଫର୍ମେସନ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ଟିକୁ ଦବାଇ ଦିଅନ୍ତୁ। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ସ୍ତ୍ରୀ ସାମ୍ନାରେ ସ୍ୱାମୀଙ୍କୁ ଦଳି ମାରିଦେଲା ଦନ୍ତାହାତୀ। ଭଦ୍ରକ ସହରରେ ଉଠା ଦୋକାନୀ ଜବରଦଖଲ, ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଲା। ପୁରୀ ଶ୍ରୀମନ୍ଦିର ପୁଣି ହେଲା ଖେଳଘର। ମନ୍ଦିର ଭିତରକୁ ଜୋତା ପିନ୍ଧି ପଳେଇଲେ ଗୁଜୁରାଟୀ ଭକ୍ତ, ଭିଡ଼ି କରି ବାହାରକୁ ଆଣିଲେ ସେବାୟତ। ତେଲେଙ୍ଗାନା ପୁଲିସ ନିକଟରେ 20 ମାଓବାଦୀ ଅସ୍ତ୍ରଶସ୍ତ୍ର ସହ ଆତ୍ମସମର୍ପଣ କଲେ। ଗତ 6 ମାସରେ 18ଟି ବ୍ୟାଙ୍କରେ 34 ଲକ୍ଷ ଟଙ୍କାର ନକଲି ନୋଟ୍ ଠାବ। କାନାଡ଼ାରେ 10 ଲକ୍ଷରୁ ଅଧିକ ଭାରତୀୟ ରହିଥିବା ଅଧିକାର ହରାଇବେ।